ଗତକାଲି ଭାରତର ଗୃହମନ୍ତ୍ରୀଙ୍କ ଦ୍ୱାରା 2019ରେ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ଅଣାଯାଇଥିଲା ଏବଂ ଉଭୟ ଗୃହ ତାକୁ ପାସ୍ କରିଥିଲେ, ତାହା ଗତକାଲିରୁ କାର୍ଯ୍ୟକାରୀ ସମଗ୍ର ଦେଶରେ ହେବାକୁ ଯାଉଛି। ବିଶେଷ କରି ଏହାଦ୍ୱାରା ଭାରତବର୍ଷରେ ଯେଉଁମାନେ ନାଗରିକତ୍ୱ ପାଉନଥିଲେ, ଯେଉଁମାନେ ଆମ ପଡ଼ୋଶୀ ରାଜ୍ୟ ପାକିସ୍ତାନ, ଆଫଗାନିସ୍ତାନ, ବଙ୍ଗଳାଦେଶରେ ଯେଉଁମାନେ ମୂଳ ବାସିନ୍ଦା ଭାରତର ସେମାନେ ରହିଥିଲେ, ସେମାନେ ଦୀର୍ଘ ବର୍ଷ ହେଲା ଏ ନାଗରିକତ୍ୱ ପ୍ରମାଣପତ୍ର ନ ପାଇବାରୁ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ଏମାନେ ବର୍ତ୍ତମାନ ନାଗରିକତ୍ୱ ପାଇବେ। ଏହାଦ୍ୱାରା ବହୁ ସଂଖ୍ୟକ ଜନସାଧାରଣ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ ଏବଂ ଭାରତ ମାତାଙ୍କର ସନ୍ତାନ ବୋଲି ନିଜକୁ ଗର୍ବ କରିବେ। ଏହା 2014 ମସିହା ପୂର୍ବରେ ଯେଉଁମାନେ ଆସିଛନ୍ତି ଭାରତରେ ସେମାନେ ଏହାକୁ ପାଇବେ, ଏବଂ ବିଶେଷ କରି ଯେଉଁମାନେ ଧାର୍ମିକ ପୀଡ଼ନ, ସମ୍ମାନ, ଜୀବନ ପ୍ରତି ବିପଦ ଥିଲା, ସେମାନେ ଏଇ ତିନୋଟି ରାଷ୍ଟ୍ର ଛାଡ଼ିକି ଭାରତରେ ଶରଣ ନେଇଥିଲେ, ସେମାନଙ୍କର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରଚେଷ୍ଟା, ନରେନ୍ଦ୍ର ମୋଦିଜୀଙ୍କର, ଆମର ସମ୍ମାନୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କର କଠୋର ପରିଶ୍ରମ ଆଜି ଏମାନଙ୍କ ମୁହଁରେ ହସ ଫୁଟାଇବାକୁ ଯାଉଛନ୍ତି ଏବଂ ସମସ୍ତେ ଖୁସି ହେବେ। ସେଥିପାଇଁ ଆପଣମାନେ ଏଇ ଯେଉଁ ଆଜି ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ ହେଲା ଯେ ଗତକାଲି ଠାରୁ ଯେଉଁ ସିଏ ଲାଗୁ ହେଲା, ସେଥିପାଇଁ ଏ ପ୍ରେସ୍ର ଉଦ୍ଦେଶ୍ୟ। କିଛି ଲୋକ ଏହାକୁ ଅପପ୍ରଚାର କରୁଛନ୍ତି ଯେ ମୁସଲିମମାନଙ୍କ ପ୍ରତି ବିପଦ, କୌଣସି ବିପଦ ନାହିଁ, କାହା ପ୍ରତି ବିପଦ ନାହିଁ, ଏହା ସମସ୍ତଙ୍କ ପାଇଁ ସୁବିଧା ଏବଂ ଏହା ଅପପ୍ରଚାର ସେମାନେ ବନ୍ଦ କରିବା ଉଚିତ। ତେଣୁକରି ଆଜିର ପ୍ରେସ୍ କନଫରେନ୍ସ ହେଉଛି ସେ ଉଦ୍ଦେଶ୍ୟରେ। ସମସ୍ତଙ୍କ ଧନ୍ୟବାଦ। ଦେଶର ଲାଭ ଯେଉଁମାନେ ଅନ୍ଡିଭାଇଡେଡ଼୍ ଇଣ୍ଡିଆରେ ଥିଲେ, ସେମାନେ ଦେଶରେ ଥାଇକରି ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନଥିଲେ। ସେଥିପାଇଁ ଲୋକଙ୍କର ମଙ୍ଗଳ ହେଲା ମାନେ ଦେଶର ମଙ୍ଗଳ ହେଲା। ଲୋକ ନିଜକୁ ଯେତେବେଳେ ସୁରକ୍ଷିତ ମନିବେ ଏବଂ ଭାରତ ମାତାର ସନ୍ତାନ ବୋଲି ନିଜକୁ ଗର୍ବ କରିବେ, ସେଇଟା ହେଉଛି ଦେଶର ବଡ଼ ଲାଭ। ଦେଖନ୍ତୁ, ବର୍ତ୍ତମାନ ଭାରତ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଅନୁପ୍ରବେଶକାରୀ ସମ୍ପୂର୍ଣ୍ଣ ବନ୍ଦ ଅଛି। ତେଣୁକରି ଯାହା ଅତୀତରେ ହେଇଥିଲା, ଏବେ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିବା ପରେ ସେଭଳି କିଛି ଘଟଣା ଏପର୍ଯ୍ୟନ୍ତ କାହା ଦୃଷ୍ଟିକୁ ଆସିନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।